ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆନ୍ଧ୍ର ଡାଏରୀର ଡେ 4 ଆଉ ଡେ 4 ଆମେ ଷ୍ଟାର୍ଟ କରୁଛୁ ସୀମାଞ୍ଚଲମ ମନ୍ଦିରରୁ। ତ ଏଇଠୁ ଦେଖନ୍ତୁ, ଆମେ ବସ୍ ଧରି ଉପରକୁ ଯିବୁ, କାରଣ ଉପରେ ପାହାଡ଼ ଉପରେ ହିଁ ମନ୍ଦିର ଅଛି। ଆଉ ଏଇଭଳି ଭାବେ କିଛି ତାର ଲୁକ୍ ଥିଲା। ସମସ୍ତେ ଏଇଠି ଆମେ ମନ୍ଦିରକୁ ଯିବା ପାଇଁ ରେଡ଼ି ହେଇଯାଇଛୁ। ଆଉ ଆମେ ଏବେ ଯେଉଁ ବସ୍ରେ ଯାଉଛୁ, ସେଟା ହେଉଛି ସ୍ପେସିଫିକ୍ ସେ ମନ୍ଦିରକୁ ଯିବା ପାଇଁ ଆଉ ଲୋକ ସବୁ ଏଇଥିରେ ହିଁ ଯାଉଛନ୍ତି। ଏଠି ମୁଁ ଆପଣଙ୍କୁ ରୋଡ଼ ଭ୍ୟୁ ଦେଖିବା ପାଇଁ ପୁରା ସୁଟ୍ କରିଛି। ଆକ୍ଚୁଆଲି ପାହାଡ଼ ଉପରେ ଯେହେତୁ, ପୁରା ପାହାଡ଼ଟାକୁ କାଟିକିନା କରାହେଇଛି ମନ୍ଦିର। ବହୁତ ଆନ୍ସିଏଣ୍ଟ ମନ୍ଦିର, ବହୁତ ପୁରୁଣା ମନ୍ଦିର। ଏଇ ମନ୍ଦିର ଆକ୍ଚୁଆଲି ସୀମାଞ୍ଚଳ ପାହାଡ଼ରେ ହିଁ ଅଛି। ଆଉ ଏ ମନ୍ଦିର ପାଖାପାଖି ସି ଲେବୁଲରୁ 300 ମିଟର ଉପରେ ଅଛି। ଏଠାରେ ବରାହ ଲକ୍ଷ୍ମୀଙ୍କୁ ପୂଜା କରାଯାଏ ବା ଭଗବାନ ବିଷ୍ଣୁଙ୍କର ନୃସିଂହ ରୂପରେ ଏଠି ପୂଜା କରାଯାଏ। ଆଉ ମନ୍ଦିରଟି ଦେଖିବା ପାଇଁ ବହୁତ ସୁନ୍ଦର। ଆମେ ଆସି ଉପରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଭଳି ଭାବେ କିଛି ଏଠି ଏଣ୍ଟ୍ରି ଅଛି। ଆଉ କନଷ୍ଟ୍ରକ୍ସନ୍ ଚାଲିଥିଲା, ତେଣୁ ସେମାନେ ବହୁତ ସାରା ଲୋକଙ୍କୁ ଆଟ୍ ଏ ଟାଇମ୍ ଛାଡ଼ୁନଥିଲେ, ଜଣେ ଜଣେ ଛାଡ଼ୁଥିଲେ। ଚାରିପଟେ ଆପଣ ଦେଖିପାରୁଥିବେ, ଏଇଭଳି କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଏଠି ହେଉଛି ମନ୍ଦିରର ପାହାଚ। ପ୍ରତ୍ୟେକ ପାହାଚରେ ସେମାନେ ସିନ୍ଦୁର ଆଉ ହଳଦୀ ଲଗେଇଛନ୍ତି, ଯେଉଁଟାକି ଗୋଟେ ଶୁଭର ପରିଚୟ। ଏଇଭଳି ଭାବେ ଦେଖନ୍ତୁ, ସେମାନେ ସୁନ୍ଦର ଭାବେ ସଜେଇଛନ୍ତି। ତ ଉପରେ ବହୁତ ସାରା ତୁଳସୀ ପତ୍ର ଆଉ ତୁଳସୀ ମାଳ, ବହୁତ ସାରା ଫୁଲ, ବହୁତ ଭେରାଇଟିର ଚମ୍ପା ଫୁଲ ଆଉ ଗୋଲାପ ଫୁଲ, ଏସବୁ ମିଳୁଛି, ଯେଉଁଟାକି ସେମାନେ ସ୍ପେସିଫିକ୍ ଠାକୁରଙ୍କୁ ସେଠି ଦେବା ପାଇଁ ହିଁ ବିକନ୍ତି। ଆଉ ଲୋକମାନେ ଖୁସିରେ ବି ନିଜେ ଲଗେଇବା ପାଇଁ ବି ସେଠି ବହୁତ ସାରା ଫୁଲ କିଣନ୍ତି। ଆଉ ତୁଳସୀ ମାଳ ବି ସେଠି ବିକ୍ରି କରାଯାଉଛି। ଆଉ ଏଇଭଳି ଭାବେ କିଛି ଏଣ୍ଟ୍ରାନ୍ସଟା ଥିଲା। ଏଠି ସବୁ ଫୋନ୍ ଡିପୋଜିଟ୍ କରାଯାଏ। କୌଣସି ପ୍ରକାର ଜିନିଷ, କ୍ୟାମେରା ବଗେରା ଆପଣ ନେଇପାରିବେନି। ବାସ୍, ଆପଣ ଖାଲି ହାତରେ ଯିବେ, ମନ୍ଦିରରେ ଠାକୁରଙ୍କୁ ପୂଜା କରି ଆସିବେ। ଇଭେନ୍ ଭୋଗ ମଧ୍ୟ ଆପଣ ସେଇ ଭିତରେ କରିପାରିବେନି। ବାହାରେ ସେଠି ନନା ଅଛନ୍ତି, ଯେଉଁମାନେ ଆପଣଙ୍କର ଭୋଗକୁ ବାହାରେ ହିଁ ପୂଜା କରିଦେବେ। ଏଇଭଳି ଭାବେ ତାର ଏଣ୍ଟ୍ରାନ୍ସଟା। ମନ୍ଦିର ବି ଆପଣଙ୍କୁ ମୁଁ ଦେଖେଇଲି। ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର। ଆଉ ବହୁତ ଖରା ହେଉଥିଲା, ସେଥିପାଇଁ ଆମେ ବାହାରେ ହିଁ ୱେଟ୍ କଲୁ କିଛି ସମୟ। ଦେନ୍ ଆମେ ଲାଇନ୍ରେ ଠିଆ ହେଇ ମନ୍ଦିର ଭିତରକୁ ଗଲୁ। ସେଠି ମନ୍ଦିର ଦର୍ଶନ କରିବାକୁ ପ୍ରାୟ ପାଖାପାଖି ଆମକୁ 2ରୁ 3 ଘଣ୍ଟା ଲାଗିଗଲା, କାରଣ ମଝି ଟାଇମ୍ରେ ଭଗବାନଙ୍କର ଖାଇବା ଟାଇମ୍ ଥିଲା, ସେଥିପାଇଁ ସେମାନେ ମନ୍ଦିର ବନ୍ଦ କରିଦେଇଥିଲେ। ତାପରେ ଆମେ ମନ୍ଦିର ଦର୍ଶନ କରିସାରି ପ୍ରସାଦ ଖାଇବା ପାଇଁ ଗଲୁ। ପ୍ରସାଦ ପାଇଁ ବି ସେଠି ବହୁତ ସାରା ଲମ୍ବା ଲାଇନ୍ ଲାଗିଥିଲା। ଆକ୍ଚୁଆଲି ଏଠି ପିଲାମାନେ ବି ପୁରା ହାଲିଆ ହେଇଯାଇଥିଲେ। ଆଉ ଏଠି ଅମ୍ମା ବିକୁଥିଲେ ଦହି ପାଣି, ଗୋଟେ ସ୍ପେସିଆଲ ଆମର ଯେମିତିକି ଟଙ୍କ ତୋରାଣୀ, ସେଇଭଳି ଭାବେ କିଛି ଗୋଟେ ଦହି ପାଣି ସେମାନେ ବିକୁଥିଲେ ଆଉ ବହୁତ ହି ଟେଷ୍ଟି ଥିଲା। ଆମେ ସମସ୍ତେ ପିଇଲୁ ସେଠୁ। ତାପରେ ସେଠୁ ମନ୍ଦିର ଦର୍ଶନ ଆମର ସରିଗଲା। ଏଇଟା ହେଉଛି ଆମର ରିଟର୍ନ ବା ଏକ୍ଜିଟ୍ଟା। ଦେଖନ୍ତୁ, ଚାରିପଟେ ଖାଲି ପାହାଡ଼ ହିଁ ପାହାଡ଼। ଆଉ ବହୁତ ସୁନ୍ଦର ଲାଗିଲା ଏଠି ମନ୍ଦିର ଭଗବାନଙ୍କୁ ଦେଖି। ବହୁତ କମ୍ ସମୟ ପାଇଁ ସେମାନେ ଦେଖିବାକୁ ଛାଡ଼ୁଛନ୍ତି। ପୁରା ଗୋଟେ ମିନିଟ୍ ବି ନୁହେଁ, 30 ସେକେଣ୍ଡ ଭଳିଆ ତ ଆପଣ ଠିଆ ହେଇକିନା ଦେଖିପାରିବେ ଭଗବାନଙ୍କୁ। ଦେନ୍ ଆପଣ ଏକ୍ଜିଟ୍ କରିବେ। ପିଲାମାନେ କିଛି ଫଟୋ ଉଠେଇଲେ, ତ ଆମେ ପୁଣି ରିଟର୍ନ କଲୁ ସୀମାଞ୍ଚଳ ମନ୍ଦିରରୁ। ଭଗବାନଙ୍କୁ ଏଠି ଦର୍ଶନ କରି ରିଏଲି ବହୁତ ଶାନ୍ତି ଲାଗୁଥିଲା। ଆଉ ରିଟର୍ନ ବେଳେ ବି ଟାଇମ୍ ବହୁତ କମ୍ ଜଣାପଡ଼ିଲା। ତାପରେ ଆମେ ନେକ୍ସଟ ଗଲୁ ଗୋଟେ ଜାଗାରେ ଲଞ୍ଚ କରିବା ପାଇଁ। ଆକ୍ଚୁଆଲି ମନ୍ଦିରରେ ବହୁତ ଲମ୍ବା ଲାଇନ୍ ଥିଲା, ସେଥିପାଇଁ ଆମେ ସେଠି ଖାଇବା ପାଇଁ ୱେଟ୍ କରିପାରିଲୁନି। ଦେନ୍ ଆମେ ଗୋଟେ ଜାଗାରେ ଲଞ୍ଚ କରି ରାସ୍ତାରେ ଆଉ ଗୋଟେ ମନ୍ଦିର ପଡ଼ିଲା। ଆକ୍ଚୁଆଲି ମନ୍ଦିରର ନାଁ ହେଉଛି ଭେଙ୍କଟେଶ୍ୱର ମନ୍ଦିର। ବାହାରୁ ତ ସୁନ୍ଦର ଜାଗା ଥିଲା, ବହୁତ ହି ସୁନ୍ଦର ଥିଲା। ଚାରିପଟେ ପାହାଡ଼, ଏତେ ସୁନ୍ଦର ଲାଗୁଥିଲା। ବଟ୍ ଏତେ ପାହାଚ ଦେଖି ବିଲକୁଲ ବି ଆମର ମନ ହେଲାନି ଉପରକୁ ଯିବା ପାଇଁ। ଅଲରେଡ଼ି ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ଆଉ ସୀମାଞ୍ଚଲମ ମନ୍ଦିରରେ ବି ବହୁତ ସାରା ପାହାଚ ଥିଲା। ତ ଏଇଭଳି ଭାବି ଆମେ ଫିର୍ ବି ଚଢ଼ିଲୁ। ଟାୟାର୍ଡ଼ ଲାଗୁଥିଲା ତ, ବଟ୍ କ'ଣ ଅଛି ଦେଖିବା ପାଇଁ ଉପରକୁ ଗଲୁ। ହେଲେ ଉପରକୁ ଆସିସାରିଲା ପରେ ଆମର କଷ୍ଟ ଗୋଟେ ମିନିଟ୍ରେ କୁଆଡ଼େ ପଳେଇଲା। ଏତେ ସୁନ୍ଦର ଜାଗା, ଆମେ ଯଦି ନ ଆସିଥାନ୍ତୁ, ନିହାତି ମିସ୍ କରିଥାନ୍ତୁ। ଭଗବାନଙ୍କ ଦର୍ଶନ ତ ନିହାତି କରିବୁ, ତା ସହିତ ବି ତାର ଯେଉଁ ଏଣ୍ଟ୍ରାନ୍ସ ଆଉ ତାର ଯେଉଁ ଆଟମୋସ୍ଫିୟରଟା ଥିଲା, ଏତେ ସୁନ୍ଦର। ପୁରା ବା ସମୁଦ୍ରରୁ ପବନ ଆସୁଛି ଆଉ ପାଣିର ସାଉଣ୍ଡ ପୁରା ଶୁଣାଯାଉଥିଲା। ଏତେ ସୁନ୍ଦର ଜାଗା ଦେଖି ମନ ପୁରା ଖୁସି ହେଇଗଲା। ତାପରେ ଚାଲିଲୁ ଭଗବାନଙ୍କ ଦର୍ଶନ ପାଇଁ। ଇଏ ବି ମନ୍ଦିର ଆମର ପାହାଡ଼ ଉପରେ ହିଁ ଅଛି। ତ ଦେଖନ୍ତୁ, ଏଇଭଳି ଭାବେ ଖରା ହେଉଥିଲା, ବଟ୍ ପିଲାମାନେ ବି ବହୁତ ଖୁସି ଥିଲେ। ଏପଟେ ମୁଁ ଆପଣଙ୍କୁ ଦେଖାଉଛି ବାହାରର ଭ୍ୟୁଟା। ଦେଖନ୍ତୁ, ପୁରା ଉପରୁ ମୁଁ ଆପଣଙ୍କୁ ଲୁକ୍ଟା ଦେଖାଉଛି। ମନ୍ଦିରର ବାହାରଟା ଏଇଭଳି କିଛି ଥିଲା। ଆଉ ଏଠି ମଧ୍ୟ ଭିତରକୁ ସେମାନେ ଏଣ୍ଟ୍ରି କରାଉନଥିଲେ, ଫୋନ୍ ଏଣ୍ଟ୍ରି କରାଉନଥିଲେ। ତ ବାହାରେ ଯେତିକି ହେବ ମୁଁ ସେତିକି ସୁଟ୍ କଲି। ଚାରିପଟେ କେବଳ ପାଣିର ସାଉଣ୍ଡ ଆଉ ବହୁତ ବଢ଼ିଆ ଥଣ୍ଡା ପବନ ଆସୁଥିଲା। ଏତେ ସୁନ୍ଦର ଜାଗା ଆମେ ମିସ୍ କରିଦେଇଥାନ୍ତୁ ଭାବିକି ବହୁତ ରିଗ୍ରେଟ୍ ବି କଲୁ। ତ ଚାରିପଟେ ଏଇଭଳି ଦେଖନ୍ତୁ। ମନ୍ଦିରରେ ସେଇ ଟାଇମ୍ରେ ପ୍ରସାଦ ବି ଦିଆଯାଉଥିଲା, ସେଠି ପ୍ରସାଦ ବି ଖାଇଲୁ। ତାପରେ ଏଇଠି ସାଇଡ଼୍ରେ ଆଉ ଗୋଟେ ମନ୍ଦିର ଥିଲା। ମୁଁ ଜାଣିନି କେଉଁ ଠାକୁରଙ୍କର, ବଟ୍ ସେମାନେ ବି ସେଠି ଆମକୁ ଫୋନ୍ ପାଇଁ ମନା କଲେ। ତ ଯାହା ବି ହଉ, ପୁରା ମନ୍ଦିର ବ୍ଲାକ୍ କଲର୍ ପଥରରେ ତିଆରି ହେଇଥିଲା କି କଲର୍ ଦିଆଯାଇଥିଲା, ମୁଁ ଭାବୁଛି ଏଇଟା ବ୍ଲାକ୍ କଲର୍ର ପଥର। ଦୂରରୁ ସମୁଦ୍ରର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପୁରା ଆକାଶ ଆଉ ଆମର ସମୁଦ୍ର ମିଶିଗଲା ଭଳି ଜଣାପଡ଼ୁଛି। ତ it's like a heaven। ବହୁତ ସୁନ୍ଦର ଜାଗା ଦେଖନ୍ତୁ। ମନ୍ଦିର ବୁଲି ସାରିଲା ପରେ ଆମେ ରିଟର୍ନ କଲୁ ସମୁଦ୍ର ପାଖାପାଖି ଏରିଆକୁ, ଯେଉଁଠିକି ସି ବିଚ୍ର ଏନ୍ଜୟ କରିବୁ ଆମେ। ସେତେବେଳକୁ ପାଖାପାଖି 4ଟା ହେଇଯାଇଥିଲା ଆଉ ସି ବିଚ୍ର ନଜାରା କିଛି ଏଇଭଳିଆ ଥିଲା। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆଉ ଏଇ ବିଚ୍ ମାନେ ଲହଡ଼ି ବହୁତ କମ୍ ଆସୁଥିଲା, ବଟ୍ ବହୁତ ସୁନ୍ଦର ଏରିଆ ଥିଲା। ପିଲାମାନେ ବହୁତ ଏକ୍ସାଇଟେଡ଼୍ ଥିଲେ ଆଉ ପାଣିରେ ଖେଳିବା ପାଇଁ। ଆମେ ବି ସେଠି ବହୁତ ଏନ୍ଜୟ କଲୁ। ବହୁତ ସାରା ଫଟୋ ସେକ୍ସନ୍ କରାଗଲା, ସମସ୍ତେ ଫଟୋ ଉଠେଇଲୁ, ବହୁତ ସାରା ଭିଡ଼ିଓ ମଧ୍ୟ କଲୁ। ଏଇ ତ ସି ବିଚ୍ ବୁଲି ସାରିଲା ପରେ ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଥିଲେ। ତାପରେ ଆମେ ରିଟର୍ନ କଲୁ ଘରକୁ, କାରଣ ସେଇଦିନ ରାତିରେ ହିଁ ଆମର ଟ୍ରେନ୍ ଥିଲା ଓଡ଼ିଶା ରିଟର୍ନ କରିବା ପାଇଁ। ତ ଏଇଭଳି ଭାବେ ରାସ୍ତାରେ ଆମେ କିଛି ଫଟୋ ବି ନେଇଥିଲୁ। ତ ଏଇଭଳି ଭାବେ ଆନ୍ଧ୍ରା ଡାଏରୀର ଡେ 4 ଆମର ଏଣ୍ଡ ହେଲା। ଆଉ ବହୁତ ସୁନ୍ଦର ମେମୋରିଜ୍ ଆମେ ଏକାଠି କ୍ରିଏଟ୍ କଲୁ। ଆଉ ଏତେ ସୁନ୍ଦର ଜାଗା, ନିହାତି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, କେବେ ବି ଯଦି ଯାଉଛନ୍ତି ବିଶାଖାପାଟଣା, ତାହେଲେ ନିହାତି ଏଇ ଜାଗା ଗୁଡ଼ିକୁ ବୁଲନ୍ତୁ। I Hope ମୋ ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିଥିବ। ଆନ୍ଧ୍ର ଡାଏରୀର ଭିଡ଼ିଓ ଗୁଡ଼ିକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching. ମୁଁ ପୁଣି ଆଉ କିଛି ନୂଆ ଜାଗା ଏକ୍ସପ୍ଲୋର୍ କରି ଆପଣମାନଙ୍କ ସହିତ